ପାଞ୍ଚ ବର୍ଷ ବିତିଗଲା, ଶୁଖିଲା ପଡ଼ିଛି ଜଳସେଚନ ପ୍ରକଳ୍ପ, ଫସଲ ହରାଇ ଚାଷୀ ସହୁଛନ୍ତି କ୍ଷତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତରେ ରହିଛି ମୋହନ ସାଗର ଡ୍ୟାମ। ଏହାର ପାଣି ଉପରେ ଭରସା କରି ଚାଷବାସ କରିଥାନ୍ତି ଖୋଜାପଲ୍ଲୀ, ଆଇତପୁର ଓ ବାଦପଲ୍ଲୀ ପଞ୍ଚାୟତର ବାରଟି ଗାଁର ଚାଷୀ। ପ୍ରାୟ 261 ହେକ୍ଟର ଚାଷଜମିକୁ ପାଣି ଯୋଗାଣ ହେଉଥିଲା, କିନ୍ତୁ ଗତ ପାଞ୍ଚ ବର୍ଷ ହେଲା ମୋହନ ସାଗର ଡ୍ୟାମ୍ରେ ପାଣି ଶୁଖିଯାଉଛି, ଫଳରେ ଗ୍ରୀଷ୍ମ ଋତୁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ପରିଚାଳିତ ହେଉଛି ଏହି ଡ୍ୟାମ୍। 2011 ମସିହାରେ ସମ୍ପୃକ୍ତ ବିଭାଗ ତରଫରୁ ପୁନରୁଦ୍ଧାର କରାଯାଇଥିଲା, ତା ପରଠୁ ରକ୍ଷଣାବେକ୍ଷଣରେ ଅଭାବରୁ ପଙ୍କରେ ପୋତି ହୋଇଗଲାଣି ଏହି ଜଳସେଚନ ପ୍ରକଳ୍ପ। ଆଜ୍ଞା, ଘାଇରେ ତ ପାଣି ନାହିଁ, ଗଳିଆ ପଡ଼ି ସବୁ ପଳାଇଛି, ଆଉ ବିଲ ତା ଜମି ତ ଧାନ ହେଲା ଯେ ସେ ପୋଡ଼ିଲା ସେ ଗଲା, ଏବେ ଚଣା ଫସଲ ବି ମଧ୍ୟ କରୁଛୁ ଯେ ଚଣା ଫସଲ ମଧ୍ୟ ପୋଡ଼ିକିରି ଜଳିକିରି ରହିଛି, ଏ କିଏ କୁଆଡ଼ୁ ବି ମଧ୍ୟ ସବୁ ନଷ୍ଟ ହେଲା, ଆଉ କ'ଣ କରୁ ଆମେ? ଆଉ ତାକୁ ତ ଏବେ ହତାଶିଆ ତଷାନେ ହେଉଛନି, ଆପଣ ତାକୁ ଦେଖିକିରି କାମ କରିବେ ଆଉ। କ'ଣ କହୁ, ଧାନ ଫସଲ କରିଥିଲୁ ଯେ ପୋଡ଼ିଲା, ଆଉ ଚଣା ଫସଲ କଲୁ ଯେ ସେ ତମେ ଦେହ ପୋଡ଼ିଲା ଆଦ୍ୟ ଟାଇମିକି, ଆଉ କ'ଣ କରୁ? ଏ ମୋହନ ସାଗର ଘାଇ ପାଇଁ ଚେଷ୍ଟା କରିକିରି କଲୁ ଯେ କିଛି ନାହିଁ, ଗଳିଆ ପଡ଼ିକିରି ପାଣି ଗଲା ଶୁଖିଲା ପଡ଼ିଛି, ଆମେ ତାସି ଲୋକ ହଇରାଣ ହେଉଛୁ, ଆଉ କ'ଣ କରୁ? ଆଉ ଆମେ ଋଣ ବାଡ଼ି ହେଇକିରି ପଇସା ପତ୍ର ଆଣିକିରି ତାସିନାକୁ ଚଣା ଧାନ କଲୁ ଯେ କିଛି ହେଲେ ଫସଲ ହେଲାନି। ସରକାର ଆମ କଥା ବୁଝିଲେ କ'ଣ ହେଲେ ସାହାଯ୍ୟ କରେ, ଆଉ କିନି ଆମେ ଚଳୁ ନହେଲେ। ଏହି ଅଞ୍ଚଳରେ ଧାନ ଫସଲ ପରେ ପ୍ରାୟତଃ ଚିନାବାଦାମ ଚାଷ କରାଯାଏ, କିନ୍ତୁ ପାଣି ଅଭାବରୁ ଚାଷୀ ଧାନ ଫସଲ କ୍ଷତି ସହିଥିବା ବେଳେ ଚିନାବାଦାମ ଫସଲ ନଷ୍ଟ ହେବାକୁ ବସିଲାଣି। ତେବେ ଶୁଖିଲା ପଡ଼ିଥିବା ମୋହନ ସାଗର ଡ୍ୟାମ୍ର ପୁନରୁଦ୍ଧାର ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି ଶୀଘ୍ର ଡ୍ୟାମ୍ର ମରାମତି କରାଯିବ। ଗେଟ୍ଟା ନିହାତି କରିବା ଜରୁରୀ ଦରକାର, କାଲି ବି ଆମର ତ ଏମଆଇସିଟା କରୁନି, ସେ ମେକାନିକାଲ ଇଞ୍ଜିନିୟର ବରହମପୁର କରୁଛି, କାଲି ସେ ଏଗ୍ରିମେଣ୍ଟ ବି ଯାଇଥିଲେ, ତାର ମେଜରମେଣ୍ଟ ଟୋଟାଲ ଆଣିକିରି ସେ ଏଜେଣ୍ଟ ଯାଇଥିଲେ, ୱିଥିନ 15 ଡେଜ୍ ଭିତରେ ସେ ସାରିଦେବେ। ପଙ୍କୁଧଟା ସେଟା ବର୍ତ୍ତମାନ କୋଭିଡ ପିରିୟଡ୍ରେ ଗଭର୍ଣ୍ଣମେଣ୍ଟରେ ସେମିତି କିଛି ପଇସା ପତ୍ର ନାହିଁ, ସେଇଟା ପରେ ଦେଖିବା, କିନ୍ତୁ ବର୍ତ୍ତମାନ ଛୋଟଟା ଆମେ ମୋହନ ସାଗର ବର୍ତ୍ତମାନ ଶୁଖିଲା ପଡ଼ିଛି, ଡ୍ୟାମ୍ରେ ପାଣି ରହୁନାହିଁ, ଆଉ ମାଟି ପ୍ରାୟ 60% ପୋତି ଯାଇଛି, ତେଣୁ ପାଣି ରହୁନି, ଚାଷୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଖରିଫ ଫସଲ ହେଉ କିମ୍ବା ରବି ଫସଲ ହେଉ, ଚାଷୀମାନେ ଫସଲ କଲା ପରେ ଆଦାୟ ଟାଇମ୍ କି ପାଣି ଶୁଖିଯାଉଛି, ତେଣୁ ଆମେ ସରକାରଙ୍କୁ ଏ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଡ୍ୟାମ୍ରେ କିଛି ମାଟି ଖୋଳାଯାଉ, ଆଉ ଇଏ ଆମର ସୁଇଚ୍ ଗେଟ୍ଟି ମରାମତି କରାଯାଉ, ତେବେ ଯାଇକିରି ଇଏ ଆମର ମୋହନ ସାଗରର ଚାଷୀ ଭାଇ ଚାଷୀ କୂଳ ଉପକୃତ ହେବେ। ଚାଷୀଙ୍କ ମେରୁଦଣ୍ଡ କୁହାଯାଉଥିବା ମୋହନ ସାଗର ଡ୍ୟାମ୍ର କେବେ ହେବ ପୁନରୁଦ୍ଧାର ଓ ମରାମତି, ପୁଣି କେବେ ସବୁଜିମାରେ ଭରିଯିବ ଏହି ଅଞ୍ଚଳ, ତାହାର ଅପେକ୍ଷାରେ ଚାଷୀ। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।